24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି। 2 ଡିସେମ୍ବରରୁ ଦକ୍ଷିଣ ଉପକୂଳରେ ବର୍ଷା। 3ରୁ ବଢ଼ିବ ବର୍ଷାର ପରିମାଣ। ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷିବ। ଆସୁଛି ଆଉ ଏକ ବାତ୍ୟା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 2 ଡିସେମ୍ବରରୁ ବର୍ଷା ଆରମ୍ଭ ହେବ। 3ରୁ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଆଦି ଜିଲ୍ଲାରେ ବର୍ଷା ହେବ। କାଲ 24 ଆୱାର୍ସ କା ଅନ୍ଦର ସାଉଥ ଆଣ୍ଡାମାନ ସି ମେ ଏକ ଲୋ ପ୍ରେସର ହୋନେ କା ଚାନ୍ସେସ ହେ ଆର ଇସକା ସବସିକ୍ୱେଣ୍ଟ 48 ଆୱାର୍ସ ମେ ମୁଭମେଣ୍ଟ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡ ରହେଗା ଆର ଡିପ୍ରେସନ ବନ୍ନେ କା ଚାନ୍ସେସ ହେ ସାଉଥ ଇଷ୍ଟ ବେ ଆଡଜୋଇନିଙ୍ଗ ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ମେ ସବସିକ୍ୱେଣ୍ଟ 48 ଆୱାର୍ସ ମେ। 2 ଡିସେମ୍ବର ମେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏଜି କୋଷ୍ଟାଲ ଓଡ଼ିଶା ଏସବ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ ଏକ ଦୁଇ ଜାଗା ମେ ହାଲକା ସେ ମଧ୍ୟମ ବାରିଶ ହୋ ସକତା ହେ। ଫିର 3 ଡିସେମ୍ବର ମେ ବାରିଶ ଇନକ୍ରିଜ ହୋନେ କା ଚାନ୍ସେସ ହେ। ସାଉଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମେ ମେନି ପ୍ଲେସେସ ମେ ବାରିଶ ହୋଗା ଆର ଫିର 3 କେ ହେଭି ରେନଫଲ ଭି ହୋନେ କା ଚାନ୍ସେସ ହେ ଗଜପତି, ଗଞ୍ଜାମ, ପୁରୀ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ ଏକ ଦୁଇ ଜାଗା ମେ। ଅନ୍ୟପଟେ ରାଜ୍ୟରେ ଶୀତଲହରୀ ଜାରି ରହିଛି। ପାଗ ମୁଖ୍ୟତଃ ଶୁଖିଲା ଥିବାରୁ ଶୀତ ଅନୁଭୂତ ହେଉଛି। 3 ଦିନ କାଳ ଏଭଳି ପାଗ ଜାରି ରହିବ। ଦାରିଙ୍ଗବାଡ଼ିରେ ଖସିଛି ପାରଦ। ଦାରିଙ୍ଗବାଡ଼ିରେ 9 ଡିଗ୍ରୀକୁ ପାରଦ ଖସିଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆଭି ମିନିମମ୍ ଟେମ୍ପରେଚର ଆମର ସ୍ୱାଭାବିକ ରେଞ୍ଜ ମେ ଆ ଗିଆ ହେ ମୋଷ୍ଟ ଅଫ ଦ ପ୍ଲେସେସ ମେ। ଭୁବନେଶ୍ୱର ସିଟି ମେ ମିନିମମ୍ ଟେମ୍ପରେଚର ହୁଆ ହେ 15.0 ଡିଗ୍ରୀ ସେଲସିୟସ, ଇସମେ ସ୍ୱାଭାବିକ ସେ 1 ଡିଗ୍ରୀ କମ ହେ। ଲୋଏଷ୍ଟ ମିନିମମ୍ ଟେମ୍ପରେଚର ହୁଆ ହେ ଫୁଲବାନୀ ମେ ପ୍ଲେନ୍ସ ଏରିଆ ମେ 10.0 ଡିଗ୍ରୀ ସେଲସିୟସ, ହିଲ ଷ୍ଟେସନ ଦାରିଙ୍ଗବାଡ଼ି ମେ ଥା 9.5 ଡିଗ୍ରୀ ସେଲସିୟସ, ସୋନପୁର ଆର ଟିଟଲାଗଡ଼ 12 ସେ ନିଚେ ହେ, ସୋନପୁର ମେ 12, ଟିଟଲାଗଡ଼ 11.8 ଡିଗ୍ରୀ ସେଲସିୟସ। ରାଜ୍ୟରେ 3 ଦିନ ଯାଏ ଅପରିବର୍ତ୍ତିତ ରହିବ ତାପମାତ୍ରା। ଏହାପରେ ଡିସେମ୍ବର 2ରୁ ବର୍ଷା ଆରମ୍ଭ ହେବ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ସତର୍କ କରାଯାଇଛି। ସେହିପରି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।